ବହିଟି ହେଲା ବୀର ବୈଷ୍ଣବଙ୍କ ଜୀବନ ଗାଥା। ଢେଙ୍କାନାଳର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକଙ୍କର ଜୀବନ କାହାଣୀ ଉପରେ ଆଧାରିତ। ବହି ସମ୍ପର୍କରେ ଦୁଇ ପଦ। ଭାରତର ସ୍ୱାଧୀନତା ଆନ୍ଦୋଳନ ଦେଶର ବଡ଼ ବଡ଼ ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ଯାଏଁ ବିସ୍ତାର ଲାଭ କରିଥିଲା। ଦେଶର ଅଗଣିତ ଲୋକେ ଦେଶାତ୍ମବୋଧ ଭାବରେ ଉଚ୍ଚକିତ ହୋଇ ସଂଗ୍ରାମକୁ ଡେଇଁ ପଡ଼ିଥିଲେ, ଜେଲ୍ ବରଣ କରିଥିଲେ। ତ୍ୟାଗ ଏବଂ ସେବା ପାଇଁ ସ୍ୱାଧୀନତା ସଂଗ୍ରାମର ସମୟ ଥିଲା ମହନୀୟ। ଗଡ଼ଜାତ ରାଜ୍ୟର ଲୋକମାନେ ଆହୁରି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ବ୍ରିଟିଶ ସାମ୍ରାଜ୍ୟବାଦ ଓ ରାଜତନ୍ତ୍ର ସହିତ ସେମାନଙ୍କୁ ଦ୍ୱୈତ ସଂଗ୍ରାମ କରିବାକୁ ପଡ଼ିଥିଲା। ଗାନ୍ଧିଜୀ ଅଥବା କଂଗ୍ରେସ ଅନୁଷ୍ଠାନର ପ୍ରତ୍ୟକ୍ଷ ସମର୍ଥନ ସେମାନଙ୍କ ପଛରେ ନଥିଲା। ତେଣୁ ସେମାନେ ବେଶୀ ଅତ୍ୟାଚାର ନିର୍ଯାତନା ଭୋଗିଥିଲେ। ଏ ସବୁ ସତ୍ତ୍ୱେ ଜୀବନକୁ ପାଣି ଛଡ଼େଇ ଅନେକ ଲୋକ ଲଢ଼ିଥିଲେ। ସେମାନଙ୍କ ମଧ୍ୟରେ ଢେଙ୍କାନାଳ ଗଡ଼ଜାତ ରାଜ୍ୟର ବୈଷ୍ଣବ ପଟ୍ଟନାୟକ ଅନ୍ୟତମ। ଏ ବହିଟି ସେହି ତେଜସ୍ୱୀ ସଂଗ୍ରାମୀଙ୍କର ଜୀବନ ଚରିତ। ଗଡ଼ଜାତର ପ୍ରଜାମଣ୍ଡଳ ଆନ୍ଦୋଳନ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଅବିଚ୍ଛିନ୍ନ ଅଂଶ। ନୀଳଗିରି, ତାଳଚେର ଏବଂ ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ଓ ସେଠାକାର ସଂଗ୍ରାମୀମାନଙ୍କ ସମ୍ପର୍କରେ କିଛି କିଛି ଲେଖା ହେଲାଣି। ମାତ୍ର ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନର ସଂଗ୍ରାମୀମାନଙ୍କର ଜୀବନ ଚରିତ ଏଯାବତ୍ ଲେଖାଯାଇ ପାରି ନଥିଲା। ଏ ପୁସ୍ତକଟି ସେ ଅଭାବଟି ପୂରଣ କରିଛି କିଛି ପରିମାଣରେ। ଏ ବହିଟି କେବଳ ଜଣେ ସଂଗ୍ରାମୀଙ୍କର ଜୀବନ ଚରିତ ନୁହେଁ, ଅନେକ ସଂଗ୍ରାମୀଙ୍କ କଥା ଏଥିରେ ଅଛି। ଭାରତର ସ୍ୱାଧୀନତା ସଂଗ୍ରାମର ବ୍ୟାପକ ପୃଷ୍ଠଭୂମିରେ ତଥା ଓଡ଼ିଶାର ରାଜନୈତିକ ପରିସ୍ଥିତିର ପୃଷ୍ଠଭୂମିରେ ବହିଟି ରଚିତ। ତ୍ୟାଗ, ଆତ୍ମୋତ୍ସର୍ଗ, ସେବା ଓ ସଂଗ୍ରାମ ଭଳି ମୂଲ୍ୟବୋଧଗୁଡ଼ିକ ପ୍ରତି ସବୁରି ସଶ୍ରଦ୍ଧ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁସ୍ତକଟି ଲିଖିତ। ଏ ଦିଗରେ ମୋର କଲମ ସଫଳ ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ପୁସ୍ତକଟିର ରଚନା ଓ ପ୍ରକାଶନରେ ଯେଉଁମାନେ ସହଯୋଗ କରିଛନ୍ତି ଓ ମୋତେ ଉତ୍ସାହିତ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଡକ୍ଟର ଭବାନୀ ଶଙ୍କର ମିଶ୍ରଙ୍କୁ। ଲେଖକ ଶ୍ରୀ ନିତ୍ୟାନନ୍ଦ ମିଶ୍ର।